ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏକ ଭିନ୍ନ ଧାରଣର ଅଟେ। ଆଉ ଭିଡ଼ିଓ ଦେଖିଲେ ଆପଣଙ୍କୁ ଟିକେ ଭିନ୍ନ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, କାହାକୁ ଆକ୍ଷେପ କରି କହିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏହା ଏକ ଶିକ୍ଷଣୀୟ ବିଷୟ ଅଟେ। ତେବେ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ସ୍ୱାଗତ କରେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଗକୁ ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କର ସାଙ୍ଗସାଥି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଏହି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି କି ଏହି ଭିଡ଼ିଓରେ କିଭଳି ବିଜାତିମାନେ ଆଉ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା ଦେଉଛନ୍ତି। ମୋର ଅନୁରୋଧ କି ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଯାଇକି ଆପଣ ସବୁ ବିଷୟ ଜାଣିପାରିବେ। ଆଉ କେଉଁ ଜାଗାଟା ମୁଁ ବି ଜାଣିନି, କିନ୍ତୁ ସେଇ ଜାଗାରେ ଆଉ ଏହି ଭାଇ ଭଉଣୀମାନେ ଗୋଟିଏ ସ୍ଥାନରେ ପ୍ରାର୍ଥନା କରିଥିଲେ। ଆଉ ସେମାନଙ୍କର ଭଲ ଚର୍ଚ୍ଚଟିଏ ନାହିଁ, କିନ୍ତୁ ସେମାନେ ତମ୍ବୁ ପକାଇକି ବା ସେମାନେ ନିଜେ ପରିଶ୍ରମ କରିକି ଉପରେ ଯେଉଁ ତାରପାଲ ଘୋଡ଼ାଇଛନ୍ତି ତାହା ଘୋଡ଼ାଇକି ସେମାନେ ପ୍ରଭୁଙ୍କର ସେବା ଆରାଧନା କରିଥିଲେ। ହୋଇପାରେ ସେମାନଙ୍କ ସେହି ପ୍ରାର୍ଥନା ସଭା ମଧ୍ୟରେ ବର୍ଷା ଦିନ ଆଉ ବର୍ଷା ମଧ୍ୟ ଭିତରେ ପଡ଼େ। କିଭଳି ଅବସ୍ଥାରେ ସେମାନେ ପ୍ରଭୁଙ୍କର ଆରାଧନା କରୁଛନ୍ତି ଦେଖନ୍ତୁ। ଆଉ ସେଇ ଗ୍ରାମର ବିଜାତି ଭାଇ ଭଉଣୀମାନେ ଆସିକି ଆଉ ଡିଷ୍ଟର୍ବାନ୍ସ କରୁଛନ୍ତି, ଆଉ ଏମାନଙ୍କୁ ତାଡ଼ନା ଦେଉଛନ୍ତି। ଆଉ ଏଇ ଭାଇ ଭଉଣୀମାନେ ହିନ୍ଦୁ ଭାଇ ଭଉଣୀମାନେ ବିଜାତି, ଆଉ ଦେଖନ୍ତୁ କିଭଳି ସେ ତାରପାଲକୁ କାଢ଼ି ଦେଉଛନ୍ତି, ଆଉ ଖୁଣ୍ଟ ଗୁଡ଼ାକ କିଭଳି ଭାବରେ କାଢ଼ି ପକାଉଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ସେବା ଆରାଧନା କରୁଛନ୍ତି, ଟିକିଏ ମଧ୍ୟ ସେମାନଙ୍କର ଧ୍ୟାନକୁ ଅଲଗା କରୁନାହାନ୍ତି। ସେମାନେ ଟିକିଏ ମଧ୍ୟ ଘୁଞ୍ଚୁନାହାନ୍ତି। ଦେଖନ୍ତୁ ଏହି ଭିଡ଼ିଓ। ମୁଁ ତ କହିବି, ଯେଉଁମାନେ ମଧ୍ୟ ଏହି କାର୍ଯ୍ୟ କରୁଛନ୍ତି ସେମାନଙ୍କ ହୃଦୟରେ ନା ଟିକିଏ ବୋଲି ପ୍ରେମ ଅଛି। ଟିକିଏ ବୋଲି ସେମାନଙ୍କ ହୃଦୟରେ ପ୍ରେମ ନାହିଁ, ଖାଲି ଘୃଣା ଭାବ ଓ ହିଂସା ହିଁ ହିଂସାରେ ପରିପୂର୍ଣ୍ଣ ଅଛନ୍ତି। କେମିତି ରାଗ କ୍ରୋଧରେ ସେମାନେ ଯାଇକି ଆଉ ଏମିତି ତାଡ଼ନା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସତ୍ୟ ମାର୍ଗ ଚ୍ୟାନେଲରେ ଆପଣ ଏମିତି ଅନେକ ଭିଡ଼ିଓ ଦେଖିପାରିବେ। ଏଥିପାଇଁ ସତ୍ୟ ମାର୍ଗ କି ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ଏବଂ ମାର୍ଗ ଅଟନ୍ତି। ଯଦି ଆପଣ ସ୍ୱର୍ଗକୁ ଯିବା ପାଇଁ ଚାହାନ୍ତି, ତାହେଲେ ସେହି ମାର୍ଗ ଦ୍ୱାରା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଥ ଦ୍ୱାରା ହିଁ, ସତ୍ୟ ପଥ ଦ୍ୱାରା ହିଁ ଆପଣ ସେହି ସ୍ୱର୍ଗ ରାଜ୍ୟକୁ ପହଞ୍ଚି ପାରିବେ। ଦେଖନ୍ତୁ, ଏଇ ବିଜାତିମାନେ ତାଙ୍କ ହୃଦୟରେ ଟିକିଏ ବୋଲି ପ୍ରେମ ନାହିଁ। ଯଦି ଆପଣ ଗୋଟିଏ ହିନ୍ଦୁ ଭାଇ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ କି ଆପଣ ଯାହାକୁ ସେବା କରନ୍ତି, କ'ଣ ଏପରି ଆଚାର ବ୍ୟବହାର ବା ଏପରି କାର୍ଯ୍ୟକଳାପ କରିବା ପାଇଁ ଆପଣଙ୍କ ଈଶ୍ୱର ଆପଣଙ୍କୁ କହିଛନ୍ତି କି? ନା ଆପଣ କ୍ରୋଧରେ ଏହିସବୁ କରୁଛନ୍ତି? ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଖ୍ରୀଷ୍ଟିଆନ
ହେଉଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ। ଆପଣ ଯଦି ଜଣେ ହିନ୍ଦୁ ବ୍ୟକ୍ତି ତାହେଲେ ଆପଣ କ'ଣ ଏପରି କାର୍ଯ୍ୟ କରିବା ପାଇଁ ଚାହିଁବେ କି? ପ୍ରଭୁ ଯୀଶୁ କହିଲେ, ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନେ ସମସ୍ତେ ଚୋର ଏବଂ ଡକାୟତ। ଦେଖନ୍ତୁ ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। এই ଓଡ଼ିଶାରେ ସମସ୍ତଙ୍କର ଅଧିକାର ରହିଛି ବା এই ଭାରତରେ ସମସ୍ତଙ୍କର ଅଧିକାର ରହିଛି ଯିଏ ଯେଉଁ ଧର୍ମ ବା ଯିଏ ଯେଉଁ କାର୍ଯ୍ୟ କରିପାରିବ। ତେବେ ଆପଣ କୁହନ୍ତୁ କି ଏ ଯେଉଁ ଅତ୍ୟାଚାର ଚାଲିଅଛି ବା ତାଡ଼ନା ଚାଲିଅଛି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ସରକାର କେତେ ସଜାଗ? ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଆଜି ସମାଜରେ ଦେଖିବାକୁ ଗଲେ କୌଣସି ପ୍ରକାର ସୁବିଧା ମିଳୁନାହିଁ। ଚାରିଆଡ଼େ ଚାଲିଅଛି ଆଉ ଏଇ ଅତ୍ୟାଚାର ତାଡ଼ନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ ଆପଣଙ୍କ ମତାମତ ଦେବେ। ଆଉ ଆଗକୁ ଏଭଳି ଅନେକ ଭିଡ଼ିଓରେ ଏଇ ସତ୍ୟ ମାର୍ଗ ଚ୍ୟାନେଲରେ ଆସିବ। ଯଦି ଆପଣ ସେସବୁ ଭିଡ଼ିଓ ଦେଖିବାକୁ ଚାହାନ୍ତି ତେବେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଦେବେ। ତେବେ ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଏକ ଏମିତି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ରହିଲି, ନମସ୍କାର।